ଜୟ ଜଗନ୍ନାଥ ସାଙ୍ଗମାନେ, ଜୁନା ଗାର୍ଡ଼େନକୁ ସ୍ୱାଗତ। ଆଜି ଆଉ ଗୋଟିଏ ରିପୋର୍ଟିଂ ଭିଡ଼ିଓ ନେଇ ଆସିଛି। ଆସନ୍ତୁ ଦେଖିବା କିଭଳି ଭାବରେ ମୁଁ ତାକୁ ଲଗାଉଛି। କିଛି ଦିନ ପୂର୍ବରୁ ଗାଜରରୁ ଚାରା ପ୍ରସ୍ତୁତ କିପରି କରିଥିଲି, ତାକୁ ସର୍ଟ ଭିଡ଼ିଓରେ ଦେଖେଇଥିଲି। ଆପଣମାନେ ଯାଇ ଦେଖିପାରିବେ। ଏବେ ଏହି ଚାରାଟି ବହୁତ ଭଲ ଭାବରେ ଗ୍ରୋ କରିଛି। ପାଖାପାଖି ଏକ ମାସ ପୂର୍ବରୁ ଲଗାଇଥିଲି। ଏବେ ଏହାର ଗ୍ରୋଥ୍ କିପରି ଅଛି, ଏହି ଭିଡ଼ିଓରେ ଦେଖିପାରୁଥିବେ। ଗାଜର ଗଛଟି କେତେ ସୁନ୍ଦର ଦେଖାଯାଉଛି। ମୁଁ ଗୋଟିଏ ଛୋଟ ଗ୍ରୋ ବ୍ୟାଗ୍ରେ ଲଗାଇଥିଲି। ଏବେ ମୁଁ ତାକୁ ଗୋଟିଏ ବଡ଼ ଗ୍ରୋ ବ୍ୟାଗ୍ରେ ଲଗାଇଦେବି। କିଭଳି ଭାବରେ ଲଗାଉଛି ଦେଖନ୍ତୁ। ପ୍ରଥମେ ଗ୍ରୋ ବ୍ୟାଗ୍ରେ କିଛି ଶୁଖିଲା ପତ୍ରକୁ ଭରି କରି ରଖିବା। ତାପରେ ନର୍ମାଲ ମାଟି ସେହି ଗ୍ରୋ ବ୍ୟାଗ୍ରେ ଭରି କରିଦେବା। ମୁଁ ଖରାଦିନ ଲାଗି କୌଣସି ପ୍ରକାର ଖତର ବ୍ୟବହାର କରିନାହିଁ, କାରଣ ଖତ ଦେବା ଦ୍ୱାରା ଗଛଟିକୁ ଜାଳିଦେବ। ସେଥିପାଇଁ ମୁଁ ପଛରେ ଲିକ୍ୱିଡ଼ ଫର୍ମରେ କିଛି ତରଳ ଖତକୁ ଆଡ଼୍ କରିବି। ପାଖାପାଖି 15ରୁ 20 ଦିନ ଗଲା ପରେ ଚାଉଳ ଧୁଆ ପାଣି କିମ୍ବା ପରିବା ଚୋପାର ପାଣି କିମ୍ବା ଡାଲି ଧୁଆ ପାଣିକୁ ସେହି ଗାଜର ଗଛ ମୂଳରେ ଦେବି। ଏହିଭଳି ଭାବରେ ଚାରାଟିକୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଚେର ଆସିଛି। ତାପରେ ତାକୁ ବଡ଼ ଗ୍ରୋ ବ୍ୟାଗରେ ମଝିରେ ରଖି ଚାରିପଟୁ ମାଟି ଦେଇଦେବା ଆଉ କିଛି ପାଣି ମଧ୍ୟ ଦେବା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଲଙ୍ଗ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।